ଉତ୍ତମ ବିଚାର ସୁଖୀ ପରିବାର। ଯେଉଁ ଘରେ ପତି ପତ୍ନୀ ଦୁହେଁ ନରମ, ସେ ଘରେ ଥାଏ ଶୁଭ କରମ। ଯେଉଁ ଘରେ ପତି ପତ୍ନୀ ଦୁହେଁ ଗରମ, ସେ ଘରେ ତୁଟେ କରମ। ଯେଉଁ ଘରେ ପତି ଗରମ ପତ୍ନୀ ନରମ, ସେ ଘରେ ଥାଏ ଧରମ। ଯେଉଁ ଘରେ ପତି ନରମ ପତ୍ନୀ ଗରମ, ସେ ଘରେ ନାଇଁ କରମ ନାଇଁ ଧରମ। ବ୍ୟବହାର ହେଉଛି ଘର ଦ୍ୱାର ମୁହଁର ଶୁଭ କଳସ। ମାନବିକତା ହେଉଛି ଘରର ତେଜରୀ। ମଧୁର ବାଣୀ ଘରର ହେଉଛି ଧନ ଦୌଲତ। ଶାନ୍ତି ହେଉଛି ଘରର ମହାଲକ୍ଷ୍ମୀ। ଟଙ୍କା ହେଉଛି ଘରର ଅତିଥି। ଏକତା ହେଉଛି ଘରର ମମତା। ପରିବାର ହେଉଛି ଘରର ସୁଖ। ବ୍ୟବସ୍ଥା ହେଉଛି ଘରର ଶୋଭା।